ओम नमो भगवते वासुदेवाय। षोडशोऽध्याय। श्रीशुकवाच। एबे हो शुण नरनाथ, जे भृङ्गु रामर चरित। पिता बचने बने गले, अनेक तीर्थे स्नान कले। पुଣି ସେ ବରଷକ ଅନ୍ତେ, ଗୃହେ ଅଇଲେ ଶୁଦ୍ଧ ଚିତ୍ତେ। ପିତା ଚରଣେ ନମସ୍କାର, କରି ରହିଲେ ନିଜ ପୁର। ଏବେ ହୋ ଶୁଣ ନୃପମଣି, ରେଣୁକା ଗଲେ ଜଳ ଆଣି। ଗଙ୍ଗାର ନିକଟେ ମିଳିଲେ, ସେ ଜଳେ ଗନ୍ଧର୍ବେ ଦେଖିଲେ। ଇନ୍ଦ୍ରପୁରର ଚିତ୍ରସେନ, ସଙ୍ଗତେ ଘେନି ନାରୀଗଣ। ଅପ୍ସରା ଗଣ ଘେନି ଜଳେ, କ୍ରୀଡ଼ା ସେ କରେ କୁତୁହଳେ। ଅପ୍ସରୀ ଗଣ ଘେନି ଜଳେ, କ୍ରୀଡ଼ା ସେ କଲେ କୁତୁହଳେ। ଦଣ୍ଡେ ରହିଲେ ତାହା ଦେଖି, ଜଳ ନୟନ ଉପେକ୍ଷି। ହୋମର ବେଳ ନସୁମରି, ଗନ୍ଧର୍ବେ ଅତି ସ୍ନେହ ଭରି। ହୋମର ବେଳ ନସୁମରି, ଗନ୍ଧର୍ବେ ଅତି ସ୍ନେହ କରି। ପୁଣି କ୍ଷଣକେ ଜ୍ଞାନ ପାଇ, ତକ୍ଷଣେ ଜଳ କୁମ୍ଭ ନେଇ। ସ୍ୱାମୀଙ୍କୁ ଶଙ୍କା ମନେ କଲେ, ତକ୍ଷଣେ ମନ୍ଦିରେ ମିଳିଲେ। ଜଳ କଳସ ଯଜ୍ଞ ଘରେ, ଥୋଇଲେ ସ୍ୱାମୀ ସମ୍ମୁଖରେ। ଅଞ୍ଜଳି କରି ବେନିକରେ, ରେଣୁକା ରହେ ଯଜ୍ଞ ଘରେ। ରେଣୁକା ମୁଖ ଚାହିଁ ମୁନି, ପ୍ରଚଣ୍ଡ କୋପେ ଯମଦଗ୍ନି। ଜାଣିଲେ ଗନ୍ଧର୍ବର ମେଳେ, ମନ କଳ୍ପିଲା ଗଙ୍ଗା ଜଳେ। ପୁତ୍ରକୁ କୋପେ ମୁନି ରାଇ, ବୋଇଲେ ଶିରେ ଛେଦ ନେଇ। ଗନ୍ଧର୍ବେ ଦେଖି ଏହା ମନ, କଳ୍ପିଲା ତାହା ସଙ୍ଗେ ଧ୍ୟାନ। ସ୍ୱଭାବେ ଦୁଷ୍ଟା ନାରୀ ଏହି, ଏହାର ବଦନ ନ ଚାହିଁ। ସେ ପୁତ୍ରେ ମାତୃ ସ୍ନେହ କଲେ, ମାତାର ଶିର ନ ଛେଦିଲେ। ଅଧିକ କୋପ ଭର ହୋଇ, ବୋଇଲେ ପରଶୁରାମେ ଚାହିଁ। ମାତା ସହିତେ ତିନି ଭାଇ, କୁଠାରେ ଶିର ଛେଦ ନେଇ। ସେ ରାମ ପିତା ଗୁଣ ଜାଣେ, ତପସ୍ସମାଧି ପରିମାଣେ। ତକ୍ଷଣେ ପ୍ରହାରୀ କୁଠାରେ, ତକ୍ଷଣେ ପ୍ରହାରୀ କୁଠାର। ଛେଦିଲେ ମାତା ଭ୍ରାତା ଶିର, ତକ୍ଷଣେ ମୁନି ତୋଷ ହୋଇ। ପରଶୁରାମର ମୁଖ ଚାହିଁ, ବୋଇଲେ ବର ଦେବି ତୋତେ। ଯେ ବାଞ୍ଛା କଳ୍ପେ ତୋର ଚିତ୍ତେ। ତକ୍ଷଣେ ପିତା ପାଦେ ପଡ଼ି, ରାମ ବୋଲନ୍ତି କର ଯୁଡ଼ି। ଭୋତାତ ବର ଯେବେ ଦେବେ, ଏ ସର୍ବ ଜୀବନ ପାଇବେ। ଶିର ଲାଗିବ ଯେଝା କନ୍ଧେ, ମନ ଇନ୍ଦ୍ରିୟ ପରିବନ୍ଧେ। ଅସ୍ତୁ ବୋଇଲେ ତପୋଧନ, ସେ ସର୍ବ ପାଇଲେ ଜୀବନ। ନିଦ୍ରିତ ଜଳ ନିଦ୍ରା ଅନ୍ତେ, ଶରୀର ସମ୍ଭାଳେ ଯେ ମନ୍ତେ। ପିତାର ତପୋବଳ ଜାଣି, ମାତୃଭ୍ରାତାଙ୍କ ମୁଣ୍ଡ ହାଣି।
ଯେମନ୍ତେ ଘୋର କର୍ମ କଲେ, ରାମ ଯେ ସ୍ୱଧର୍ମ ରଖିଲେ। ରାମର ଅଙ୍ଗ ସଙ୍ଗ ତୁଲେ, ମରଣ ସମ୍ମୁଖେ ବଞ୍ଚିଲେ। ଭାଇଙ୍କୁ ଘେନି ଏକ ଦିନେ, ରାମ ଯେ ଗଲେ ଘୋର ବନେ। ତପ ଆରମ୍ଭି ଯୋଗ ଧ୍ୟାନେ, ନିଶ୍ଚଳେ ବସିଲେ ଆସନେ। ତାହାଙ୍କ ଧ୍ୟାନ ଦେଖି ବଳେ, ପଶୁ ପତଙ୍ଗ କୀଟ ଦଳେ। ଭୟେଶ ବଧ ନ କରନ୍ତି, ଏବେ ହୋ ଶୁଣ ନରପତି। ସହସ୍ରାର୍ଜୁନର କୁମରେ, ପିତାର ମରଣର କାଳେ। ଭାଜି ଯେ ଗଲେ ଯେଝା ମତେ, ସେ ପୁଣି ମିଳିଲେ ଏକାନ୍ତେ। ମନେ ସୁମରି ଯମଦଗ୍ନି, ସଙ୍ଗେ ଅନେକ ବଳ ଘେନି। ଛିଦ୍ର ଅନ୍ୱେଷଣ ବେଭାରେ, ରାତ୍ରେ ମିଳିଲେ ଅନ୍ଧକାରେ। ହୃଦେ ସୁମରି ଘୋରତମ, ରୁନ୍ଧିଲେ ମୁନିଙ୍କ ଆଶ୍ରମ। ମୁନି ଯେ ଥିଲେ ଯଜ୍ଞଶାଳେ, ବିଷ୍ଣୁ ଚରଣ ପୂଜା କଲେ। ବୈରୀ ସାଧିବାର ରୋଷେ, ବନ୍ଧନ କଲେ ଦୃଢ଼ ପାଶେ। ରେଣୁକା ରଖ ରଖ ବୋଲେ, ପଡ଼ି ତାହାଙ୍କ ପାଦ ତଳେ। ରେଣୁକା ବଚନ ନ ଶୁଣି, ତୀକ୍ଷ୍ଣ ଖଡ଼୍ଗେ ମୁଣ୍ଡ ହାଣି। ତକ୍ଷଣେ ଗଲେ ନିଜ ପୁରୀ, ଧନ ସମ୍ପଦ ଦୂର କରି। ରେଣୁକା ଦୁଃଖ ଶୋକ ଭରେ, ରୋଦନ କଲେ ଉଚ୍ଚ ସ୍ୱରେ। ଶିରେ ହୃଦୟେ କରତାଳି, କାନ୍ଧଇ ଭୂମି ଗତେ ପଡ଼ି। ଉଚ୍ଚେ ଡାକଇ ରାମ ରାମ, ହେ ସୁତ ଆସ ତୁ ଆଶ୍ରମ। ସଙ୍ଗତେ ଘେନି ତିନି ଭାଇ, ଭୋ ପୁତ୍ର ବେଗେ ଆସ ଧାଇଁ। ମାତା ରୋଦନ ବାୟୁ ବଳେ, ଶୁଭିଲା ରାମ କର୍ଣ୍ଣ ମୂଳେ। ହେ ରାମ ରାମ ବାଣୀ ଶୁଣି, ସମାଧି ତେଜି ବୀରମଣି। ଭାତୃଙ୍କ ସଙ୍ଗେ ବନେ ଥାଇ, ମିଳିଲେ ନିଜାଶ୍ରମେ ଯାଇ। ନିଜ ଭୁବନେ ଚାରି ଭ୍ରାତ, ଦେଖିଲେ ଯମଦଗ୍ନି ହତ। ପିତାର ଶିରଚ୍ଛେଦ ଦେଖି, ଭାଇଙ୍କ ତୁଲେ ରାମ ଦୁଃଖୀ। ବିମୁଖ ଶୋକ ପରିହରେ, ରୋଦନ କରି ଉଚ୍ଚ ସ୍ୱରେ। ହେ तात ସାଧୁ ତୁ ଧାର୍ମିକ, ସୁଜ୍ଞାନୀ ପଣ୍ଡିତ ବିବେକ। ଆମ୍ଭକୁ ଅରକ୍ଷିତ କରି, ନିଶ୍ଚିନ୍ତେ ଗଲୁ ସ୍ୱର୍ଗପୁରୀ। ପିତାର ଶିର ନ ଦେଖିଲେ, ଭାଇଙ୍କୁ ରାଇ ଆଜ୍ଞା ଦେଲେ। ତୁମ୍ଭେ ହେ ପିତୃଯଜ୍ଞ କର, ଏମନ୍ତ କହି ବୀରବର। ପରଶୁ ଧରି ଦକ୍ଷ କରେ, ଦୁଃସହ କୋପ ଗୁରୁତରେ। ସଂକଳ୍ପ କଲେ ଜଳ ଘେନି, ନିକ୍ଷତ୍ରୀ କରିବି ମେଦିନୀ। କ୍ଷତ୍ରିୟ ଅନ୍ତ କରିବାରେ, ପରଶୁ ଧଇଲେ କୋପ ଭରେ। ମିଳିଲେ ମାହିଷ୍ମତିପୁରେ, ଦେଖନ୍ତି ଶୂନ୍ୟ ପଥେ ସୁରେ। ଅର୍ଜୁନ ବଂଶଚ୍ଛେଦ କରି, ସଂଗ୍ରାମେ ମୁଣ୍ଡ ଚୂଣ୍ଡ। ଅର୍ଜୁନ ବଂଶଚ୍ଛେଦ କରି, ସଂଗ୍ରାମେ ମୁଣ୍ଡ ରୁଣ୍ଡ କରି। ପର୍ବତ ପ୍ରାୟ ମୁଣ୍ଡ ରାଶି,
ଗ୍ରାମେ ସ୍ଥାପିଲେ ଭୃଙ୍ଗୁବଂଶୀ। କ୍ଷତ୍ରିୟ ମରଣ ରୁଧିରେ ନଦୀ ବଢ଼ିଲା ଭୟଙ୍କରେ। ପିତୃତର୍ପଣ କରି ବିଧି ନଦୀକୁ ସେତୁ ବନ୍ଧ ବାନ୍ଧି। ସ୍ଥାପିଣ ନିକ୍ଷତ୍ରୀ ଯେ ଦେଶେ ପୁଣି ଧାଇଁଲେ ମହାରୋଷେ। ତ୍ରିସପ୍ତ ବାର ମହୀଭ୍ରମୀ କୋପେ ହୋଇଲେ ପଥଶ୍ରମୀ। କ୍ଷତ୍ରିୟ ଗଣ ଧରି ଆଣି କୁଠାର ଧାରେ ଶିର ହାଣି। ରୁଧିର ନବ ଖଣ୍ଡ କଲେ ପିତାଙ୍କୁ ତର୍ପଣେ ତୋଷିଲେ। ସେ କୁରୁକ୍ଷେତ୍ରେ ଯଜ୍ଞ କରି ବିପ୍ରଙ୍କୁ ଚାରି ବେଦ ବରି। ଦକ୍ଷିଣା ଦେଲେ ବିପ୍ର ହସ୍ତେ ଶୁଣ ରାଜନ କହୁ ତୋତେ। ଶ୍ରୀକରେ ଘେନି ଜଳକୁଶ ହୋତାଙ୍କୁ ଦେଲେ ପୂର୍ବ ବେଶ। ଦକ୍ଷିଣା ବ୍ରହ୍ମା ହସ୍ତେ ଦେଲେ ପଶ୍ଚିମ ଅଧୁର୍ଜୁ ବରିଲେ। ଉତ୍ତର ଦିଗ ତାର ହସ୍ତେ ପ୍ରଦାନ କଲେ ସେ ପ୍ରଶସ୍ତେ। ବେଦର ଚାରି ଚାରି କୋଣେ ଦକ୍ଷିଣା ଦେଲେ ସେ ବ୍ରାହ୍ମଣେ। ଦକ୍ଷିଣା କରି କ୍ଷତ୍ରୀ ତୁଲେ କଶ୍ୟପ ରାମ ହସ୍ତେ ଦେଲେ। ସେ ଆର୍ଯ୍ୟବର୍ତ୍ତ ପୁଣ୍ୟ ଭୂମି ଉପଦେଷ୍ଟାକୁ ଦେଲେ ସ୍ୱାମୀ। ସଭାପତିକି କଲେ ତୋଷ ଅପରେ ଦେଲେ ଅବଶେଷ। ଅପରେ ସରସ୍ୱତୀ କୂଳେ ଯଜ୍ଞାବଭୃତେ ସ୍ନାନ କଲେ। ସେ ବ୍ରହ୍ମା ନଦୀ ଜଳେ ପଶି ରବିର ତେଜ ପ୍ରାୟ ଦିଶି। କେ ଯଜ୍ଞ ପୁଣ୍ୟ ଯମଦଗ୍ନି ଜ୍ଞାନ ଲକ୍ଷଣ ସଂଜ୍ଞା ଘେନି। ସପ୍ତ ଋଷିଙ୍କ ମଧ୍ୟେ ଧାମ ସଂଜ୍ଞାରେ ସ୍ଥାପି ପରଶୁରାମ। ସେ ରାମ କମଳ ଲୋଚନ ସ୍ୱଭାବେ ଭୃଙ୍ଗୁର ନନ୍ଦନ। ଭବିଷ୍ୟ ମନ୍ୱନ୍ତର କାଳେ ବ୍ରହ୍ମା ବିସ୍ତାର ଯୋଗ ବଳେ। ସିଦ୍ଧ ଗନ୍ଧର୍ବ ସ୍ତୁତି କଲେ ମହୀନ୍ଦ୍ର ପର୍ବତେ ମିଳିଲେ। ଏମନ୍ତ ଭୃଙ୍ଗୁ ବଂଶେ ହରି ନର ଶରୀରେ ଦେହ ଧରି। ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ଧରଣୀ ଭାରା ହରି। ଗାଧିର ବଂଶେ ହୋଇ ଜନ୍ମ ସଂସାରେ ଗଲେ ଯେତେ କର୍ମ। କ୍ଷତ୍ରିୟ କର୍ମ ଏସୟଳେ ତେଜିଲେ ତପସ୍ୟାର ବଳେ। ବ୍ରହ୍ମା ବଚନେ ଶ୍ରଦ୍ଧା କଲେ ମହୀନ୍ଦ୍ର ପର୍ବତେ ରହିଲେ। ବିଶ୍ୱାମିତ୍ରର ସତେ ପୁତ୍ର ସେହୁ ଜନ୍ମିଲେ ସତେ ଗୋତ୍ର। ସେ ଗୋତ୍ରେ ମଧୁ ଛନ୍ଦ ଆଦି ସର୍ବେ ଜନ୍ମିଲେ ବେଦବାଦୀ। ଶୂନ ଶେଫକୁ ପୁତ୍ର କରି ଭାର୍ଗବ ସଙ୍ଗତେ ବିଚାରି। ନିଜ ସୁତକୁ ରାଇ ଧୀରେ ନିଗମେ କହିଲେ ବ୍ୟଭାରେ। ଏହାଙ୍କୁ ପୁତ୍ର କଳ୍ପ କର ଗୋତ୍ର ନନ୍ଦନ ଏ ତୋହର। ହରିଚନ୍ଦନ ଯଜ୍ଞ କାଳେ ପିତା ବିକ୍ରୟ କଲା ବେଳେ। ରୋହିତ ପଶୁ ଅର୍ଥେ ଦେଲା ଏହାର ମାଂସେ ଯଜ୍ଞ କଲା। ତେବେ ଏହାକୁ ତୋଷ ହୋଇ ରକ୍ଷଣେ ମରଣୁ ଜିଆଇ। ଗାଧିପୁତ୍ରଙ୍କ ମଧ୍ୟେ ଥାଇ ସେ ଦେବରାଜ ନାମ ଦେଇ। ଶପଥ ଗୋତ୍ର ସେ କଳ୍ପିଲା
ଋଷିଙ୍କ ଗୋତ୍ରେ ପ୍ରବେଶିଲା। ସେ ପୁତ୍ର ମନ୍ୱନ୍ତର କାଳେ ଗୋତ୍ର ସ୍ଥାପିବ ରବି ତଳେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ସୁଜନେ ଶୁଣ ତୋଷ ଚିତେ ଭାଷା ପ୍ରବନ୍ଧେ ଭାଗବତେ। ଭୃଙ୍ଗୁର ବଂଶେ ହୋଇ ଜନ୍ମ ସେ ହରି କଲେ ଯେତେ କର୍ମ। ଶୁଣନ୍ତେ ସର୍ବ ପାପ ହରେ ଅଶେଷ ପାପ ବନ୍ଧୁ ତରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟା 82 ନବମ ସ୍କନ୍ଧେ ବଂଶାनुचरिते परशुराम प्रादुर्भावो नाम षोडशोऽध्याय। ओम नमो भगवते वासुदेवाय।